ବିପଦରେ ମୁଆଁ କାରିଗର ଓ ବ୍ୟବସାୟୀ। ଆଗ ଭଳିଆ ଚାହିଦା ନାହିଁ, କୋରୋନା ବି ଦାଉ ସାଧୁଛି। ଗଞ୍ଜାମ ଜିଲ୍ଲା ଆସିକା ମୁଆଁ ଫ୍ୟାକ୍ଟ୍ରିରେ ବ୍ୟସ୍ତ କାରିଗର ଭଳି କି ଭଳି ମୁଆଁ ତିଆରି ଚାଲିଛି, ହେଲେ ବଜାରରେ ଆଗ ଭଳି ଆଉ ଗ୍ରାହକଙ୍କ ଭିଡ଼ ଲାଗୁନି। ପ୍ରତ୍ୟେକ ବର୍ଷ ପୌଷ ମାସରେ ଆସିକା ମୁଆଁର ବେଶ୍ ଚାହିଦା ରହିଥାଏ। ଜିଲ୍ଲା ତଥା ରାଜ୍ୟର ବିଭିନ୍ନ ସ୍ଥାନକୁ ମୁଆଁ ଯାଇଥାଏ, କାରଣ ଏହି ମାସରେ ଲୋକମାନେ ସଂଗାତ ମୈତ୍ରରେ ମନର ଆଦାନ ପ୍ରଦାନ ସହ ସୁସମ୍ପର୍କ ପାଇଁ ମୁଆଁ ପଠାଇ ବନ୍ଧୁତ୍ୱ ସୁଦୃଢ଼ କରନ୍ତି। ହେଲେ ଆଗ ଭଳି ଆଉ ଅଛି ନା ବେପାର, ନା ମିଳୁଛି ଦୁଇ ପଇସା? ମୁଆଁ କରିବାରେ ଆମେ ଦଶ ବାର ବର୍ଷ ହୋଇଗଲାଣି, କିନ୍ତୁ ବେପାର କରିବାରେ ଏବେ ଯେଉଁ କହୁଣା ଆସିଲାଠୁ ଟିକେ ବେପାର ବହୁତ ମାନ୍ଦା ହୋଇଯାଇଛି। ବେପାର କରିକିରି ଚଳିବାଟା ବହୁତ କଷ୍ଟ ହେଉଛି। ଖାସ ମାମୁଲୁ ମୁଆଁଟା ଯେଉଁଟା ପୂଜାବିଧି ଭଲ ମନ୍ଦ ସଂଗାତ ମୈତ୍ର ଦିଆହେଉଛି, ସେଇଟା ମାମୁଲୁ ଚିହ୍ନ ମୁଆଁଟା ବେଶୀ ବିକା ହୁଏ। ଧନ ସଂକ୍ରାନ୍ତିରୁ ମକର ସଂକ୍ରାନ୍ତି ପର୍ଯ୍ୟନ୍ତ ଏଇଟା ବିକ୍ରି ହୁଏ, କାହିଁକି ନା ପୂଜାବିଧିରେ ଲାଗେ, ଆଉ ସଂଗାତ ମୈତ୍ର ବନ୍ଧୁବାନ୍ଧବ ଘରକୁ ଏ ମୁଆଁଟା ଦିଆଯାଏ ସବୁ ପ୍ରତ୍ୟେକ ବର୍ଷ। ଏଇଟା ଓଡ଼ିଶା ବାହାରେ ବେଶୀ ବିକା ହେଉଛି, ଓଡ଼ିଶା ବାହାରୁ କମ୍ କମ୍ ମଧ୍ୟ ଯାଉଛି କୋଟି କୋଟି। ଅନ୍ୟପଟେ ଦୁଇ ବର୍ଷ ହେବ ମହାମାରୀ କରୋନା ଯୋଗୁଁ ଆଉ ମୁଆଁ ବ୍ୟବସାୟ ହେଉନଥିବା ବେଳେ କେବଳ ନିଜ କୌଳିକ ବୃତ୍ତିକୁ ବଞ୍ଚାଇ ରଖିବା ପାଇଁ କାରିଗରମାନେ ଅଳ୍ପ ପରିମାଣର ମୁଆଁ ତିଆରି କରୁଛନ୍ତି। ହେଲେ ଭଲ ବ୍ୟବସାୟ ହେଉନଥିବା ବେଳେ କିପରି ପରିବାର ଚଳିବ ତାକୁ ନେଇ ଚିନ୍ତାରେ ପଡ଼ିଛନ୍ତି ପରିବାର। ଆସିବାରେ ମୁଆଁ ବେପାର ହେବାର ଆଜି 30-35 ବର୍ଷ ହେଲା, କିନ୍ତୁ ଆମେ କରୁଛୁ 10-15 ବର୍ଷ ହେଲା କରୁଛୁ। ଆଗରୁ ଆସ୍କାର ମୁଆଁ ଚାହିଦା ବହୁତ ଅଛି, ଆଉ ମୁଆଁ ଚାହିଦା ହେଲେ ଭଜା ମୁଆଁ ଖାସ କରି ଆସ୍କାର ଚାଲେ ବେଶୀ, ଆଉ ଭଜା ମୁଆଁ ଧରିକି ନେଟୁ ମୁଆଁ ସାଙ୍ଗ ମୈତ୍ର ବନ୍ଧୁବାନ୍ଧବ ମୁଆଁ ସେଦିନ ଆସିଲେ ସବୁ ଦିଆ ଆମେ ଲୋକେ ଅପେକ୍ଷା କରନ୍ତି। ଆଗର ବେପାର ଭଲ ଥିଲା, ଏବେ ପୁରା ବହୁତ ମାନା ଦିବସ ମାନେ ଆଗରୁ ଯେତିକି କାମ ହେଉଥିଲା ଏବେ ତାର ଅଧା ବି କାମ ମଧ୍ୟ ହେଉନି। ବାରମ୍ବାର କ୍ଷତି ସହୁଥିବା ମୁଆଁ କାରିଗର ଓ ବ୍ୟବସାୟୀଙ୍କ ପ୍ରତି ସରକାର ଦୃଷ୍ଟି ଦେବାକୁ ସେମାନେ ଦାବି କରିଛନ୍ତି। ଗଞ୍ଜାମ ଜିଲ୍ଲା ଆସିକାରୁ କ୍ଷୀରୋଦ ଚନ୍ଦ୍ର ବେହେରାଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।